ଜୟ ଶ୍ରୀରାମ, ଜୟ ଗୋମାତା। ଆଜିର ଘଟଣା ମାନେ ସମସ୍ତେ ଜାଣିଛେ ଯେ କି ଗୋବଂଶମାନଙ୍କୁ କିଭଳି ଭାବରେ ଟ୍ରେନରେ ଗୋଚାଲାଣ କରାଯାଉଥିଲା। ଆଗରୁ ଟ୍ରକରେ ହେଉଥିଲା, ଟାଟା ଏସିରେ ହେଉଥିଲା, କଣ୍ଟେନରରେ ହେଉଥିଲା, ବହୁତ ପ୍ରକାରର ଗାଡ଼ିରେ ମଧ୍ୟ ହେଉଥିଲା। ଆଜି ଗୋଟେ ଅଦ୍ଭୁତ ଘଟଣା ହେଇଛି, ଯେଉଁଟାକି ଟ୍ରେନରେ ଗୋବଂଶକୁ ଗୋଚାଲାଣ କରାଯାଉଛି ଅନ୍ୟ ରାଜ୍ୟକୁ। ଷ୍ଟେସନରୁ ଗୋଚାଲାଣ କରାଯାଉଥିଲା। ଟ୍ରେନର ଟ୍ରେନ୍ ନମ୍ବର ହେଉଛି 22503, ତ୍ରିଭୁବର ଏସ୍ଏଫ୍ ଏକ୍ସପ୍ରେସରେ ଗୋଚାଲାଣ କରାଯାଉଥିଲା। ଆଉ ସେଠାରେ ଥିବା ଆର୍ପିଏଫ୍ ବାହିନୀ ଆଉ ରିପୋର୍ଟରଙ୍କ ସହିତ ଆଉ ଅନ୍ୟାନ୍ୟ ହିନ୍ଦୁ ଲୋକମାନଙ୍କ ସହିତ ବହୁତ ପ୍ରତିବାଦ ଓ ବହୁତ ଯୁକ୍ତିତର୍କ ହେବା ପରେ ମଧ୍ୟ ଟ୍ରେନଟିକୁ ସେ ଜାଗାରେ ଅଟକା ଯାଇପାରିନଥିଲା, ଯେଉଁଥିପାଇଁ କି ସେ ଭୁବନେଶ୍ୱର ଗସ୍ତ କରିପାରିଥିଲା। ତଥାପି ମଧ୍ୟ ଆମର କଟକରେ, ବାଲେଶ୍ୱରରେ, ବିଭିନ୍ନ ଷ୍ଟେସନ ଜାଗାରେ ଗୋସେବକ ଭାଇମାନଙ୍କୁ ଜଗାଇ ଦିଆଯାଇଥିଲା। ଏତେ ସାରା ଯୁକ୍ତି ଆଉ ପ୍ରତିବାଦ ହେବା ପରେ ଆର୍ପିଏଫ୍ ବାହିନୀ ଏତିକି କ୍ଲାରିଫାଇ କରିଛନ୍ତି, ଯେଉଁ ଜାଗାରେ ଗୋବଂଶକୁ ଅନଲୋଡ଼ କରାଯିବ, ସେ ଜାଗାରେ ଗୋବଂଶମାନଙ୍କୁ ସିଜ୍ କରାଯିବ ଆଉ ନେଇ ପାଖ ଗୋଶାଳାରେ ଦିଆଯିବ ନା। ରେଲୱେ ଷ୍ଟେସନର ନିଜସ୍ୱ କିଛି ପ୍ରୋଟୋକଲ୍ ଅଛି, ଯେଉଁଥିପାଇଁ କି ସିଏ ମଝି ରାସ୍ତାରୁ କୌଣସି ପ୍ରକାର ଜିନିଷକୁ ଖୋଲି ପାରିବେନି କି ବାହାର ମଧ୍ୟ କରିପାରିବେ ନାହିଁ। ଯେଉଁଥିପାଇଁ ସିଏ ଏତିକି କ୍ଲାରିଫାଇ କରାଇଛନ୍ତି, ଯେଉଁ ଜାଗାରେ ଗୋବଂଶକୁ ଅଲୋଡ଼ କରାଯିବ, ସେ ଜାଗାରେ ସେମାନଙ୍କୁ ସିଜ୍ କରାଯିବ, କରିଦିଆଯିବ। କିନ୍ତୁ ଏଠି ମୁଖ୍ୟ କାରଣ ହେଉଛି, ଏପର୍ଯ୍ୟନ୍ତ ପ୍ରଶାସନ ଆଉ ସରକାର ଚୁପ୍ ବସିଛି କ'ଣ ପାଇଁ? ଏତେ ପ୍ରତିବାଦ ହେବା ସତ୍ତ୍ୱେ ମଧ୍ୟ ପ୍ରଶାସନ ଚୁପ୍ କ'ଣ ପାଇଁ ବସିଛି? ପ୍ରଶାସନ ଉତ୍ତର କ'ଣ ପାଇଁ ଦେଉନି? ରାଜ୍ୟ ସରକାର କ'ଣ ପାଇଁ ଏସବୁ ଜିନିଷକୁ ହ୍ୟାଣ୍ଡେଲ ନିଜେ କରୁନାହାନ୍ତି? ଏସବୁର ଏଇସବୁ ଜିନିଷର ନିହାତି ଭାବରେ କଡ଼ା ଜବାବ ଦିଆଯିବ। ଜୟ ଶ୍ରୀରାମ, ଜୟ ଗୋମାତା।